ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ଛବିଶ ଅଗଷ୍ଟ ଦୁଇ ହଜାର ଚବିଶ ସୋମବାର ଦିନ ପବିତ୍ର ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପର୍ବ ଏବର୍ଷରେ ପାଳନ କରାଯିବ ତ ଏହି ଦିନରେ ଭଗବାନ ଶ୍ରୀକୃଷ୍ଣଙ୍କ ଅତି ପ୍ରିୟ ଗୋମାତାକୁ ଚୁପଚାପ୍ ଖୁଆଇ ଦିଅନ୍ତୁ ଏହି ଗୋଟିଏ ଛୋଟ ଜିନିଷ ଆପଣଙ୍କୁ ସମସ୍ତ କଷ୍ଟରୁ ତୁରନ୍ତ ମିଳିଯିବ ମୁକ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ କେବଳ ଧନର ବର୍ଷା ହେବ ନାହିଁ ବରଂ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଯିବ ପୁରା ଦୀର୍ଘ ବାବନ ବର୍ଷ ପରେ ଆସୁଅଛି ଏମିତି ମହାସଂଯୋଗ ଆପଣଙ୍କୁ କହି ରଖୁଛୁ ଛବିଶ ଅଗଷ୍ଟ ଦୁଇହଜାର ଚବିଶ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀର ପାବନ ପର୍ବ ପଡ଼ୁଅଛି ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ପୁରା ନବେ ବର୍ଷ ପରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଦିନ ଏମିତି ଶୁଭ ଏବଂ ଦୁର୍ଲଭ ମହାସଂଯୋଗ ହେବାକୁ ଯାଉଛି ଯେଉଁଥିରେ ରାଜଯୋଗ ଅମୃତ ସିଦ୍ଧି ଯୋଗ ଆୟୁଷ୍ମାନ ଯୋଗ ଧନ ଲକ୍ଷ୍ମୀ ଯୋଗ ଏମିତି ପୁରା ବାବନ ପ୍ରକାରର ଶୁଭଯୋଗର ନିର୍ମାଣ ହେବାକୁ ଯାଉଛି ତ ଏହି ବାବନ ପ୍ରକାରର ଶୁଭ ଯୋଗରେ ଗ ମାତାକୁ ଏହି ଛୋଟ ଜିନିଷ ଶ୍ରଦ୍ଧାରେ ଖୁଆଇ ଦିଅନ୍ତୁ ଯାହା ବିଷୟରେ ପ୍ରାଚୀନ ଗ୍ରନ୍ଥରେ ଉଲ୍ଲେଖ ରହିଛି ଏବଂ କେବଳ ଏତିକି କରିବା ଦ୍ୱାରା ନା କେବଳ ଆପଣଙ୍କ ଜୀବନର ଜନ୍ମ ଜନ୍ମାନ୍ତର ଗରିବ ଜୀବନ ସମସ୍ୟା ଦୂର ହୋଇଯିବ ବରଂ ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରୁ ଆପଣଙ୍କୁ ଆପଣଙ୍କର ଜୀବନରେ ସୁଖ ସମୃଦ୍ଧି ଧନ ଦୌଲତ ଏବଂ ଐଶ୍ୱର୍ଯ୍ୟର ପ୍ରାପ୍ତି ହୋଇଥାଏ ଆପଣଙ୍କର କୌଣସି ବି ମନୋକାମନା ଥାଉ ତାହା ମଧ୍ୟ ପୂରଣ ହୋଇଯିବ ତାହା ଚାକିରୀ ସମସ୍ୟାକୁ ନେଇ ହେଉ ବା ଶିକ୍ଷା କ୍ଷେତ୍ରରେ ସମସ୍ୟାକୁ ନେଇ ହେଉ ବା ଧନଜନିତ ସମସ୍ୟା ହେଉ କରଜରୁ ବା ଋଣରୁ ମୁକ୍ତି ପାଇବା ପାଇଁ ସମସ୍ତ ପ୍ରକାରର ସମସ୍ୟାରୁ ଆପଣଙ୍କୁ ମୁକ୍ତି ନିଶ୍ଚିତ ଭାବରେ ମିଳିଯିବ ତେବେ ଆସନ୍ତୁ ଜାଣିବା ଏହି ପବିତ୍ର ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଦିନ ଗୋମାତାକୁ କେଉଁ ଜିନିଷ ଖୁଆଇ ଦେବା ଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ୟାର ଅନ୍ତ ହୋଇଥାଏ ଏବଂ ଆପଣଙ୍କର ସମସ୍ତ ମନୋକାମନା ପୂରଣ ହେବାକୁ ଲାଗିଥାଏ ଏହା ପୂର୍ବରୁ ଯଦି ଆପଣ ଭଗବାନ ଶ୍ରୀକୃଷ୍ଣ কৃষ্ণক স্বচ্ছ হৃদয় ভক্তি করতে বিশ্বাস করু ভিডিওটি গোটিয়ে লাইক করে কমেন্ট বকসরে জয় শ্রীকৃষ্ণ জয় লক্ষ্মী জয় গোমাতা অবশ্য লেখি দিত তো ফ্রেন্ডস এবার আসুন জাঁয়া পবিত্র শ্রীকৃষ্ণ জন্মাষ্টমী দিন গোমাতাকে কণ পা উচিত যা প্রাচীন কথার উল্লেখ মিলেছে ଫ୍ରେଣ୍ଡସ୍ ଗୋଟିଏ ଦିନ ଦ୍ୱାରିକାରେ ଭଗବାନ ଶ୍ରୀକୃଷ୍ଣଙ୍କ ସହ ସାକ୍ଷାତ କରିବାକୁ ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ଶଖା ଆସିଥିଲେ ଯେଉଁ ସଖା ଦୂର ମଧ୍ୟ ଦେଶରେ ନିବାସ କରୁଥିଲେ ଶ୍ରୀକୃଷ୍ଣଙ୍କର ମିତ୍ର ଅତ୍ୟନ୍ତ ଦୁଃଖୀ ଓ ଦରିଦ୍ର ଥିଲେ ଏଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଗରିବ ଜୀବନକୁ ଦୂର କରିବା ପାଇଁ ଉପାୟ ମାଗିବାକୁ ଆସିଥିଲେ ଶ୍ରୀକୃଷ୍ଣଙ୍କ ମିତ୍ର ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ହେ କେଶବ ମୁଁ ଅତ୍ୟନ୍ତ ଦୁଃଖୀ ଓ ଦରିଦ୍ର ଜୀବନ କାଟୁଛି ଯେତେ ଅଧିକ ପରିଶ୍ରମ କରିବା ପରେ ବି ନିଜର ପରିବାରକୁ ପାଳନ ପୋଷଣ କରିବା ପାଇଁ ସେତିକ ଧନପ୍ରାପ୍ତି ହୋଇପାରୁନାହିଁ ହେ କେଶବ ମୁଁ ଆପଣଙ୍କ ପାଖକୁ ଧନ ସମ୍ପତ୍ତି ମାଗିବାକୁ ଆସିନାହିଁ କିନ୍ତୁ ଆପଣ ମୋତେ ଏମିତି ଏକ ଉପାୟ କୁହନ୍ତୁ ଯେଉଁ ଉପାୟକୁ କରିବା ପରେ ମୋ ଜୀବନରେ ଥିବା ଦରିଦ୍ରତା ଦୂର ହେବ ଏବଂ ମୁଁ ନିଜର ପରିବାରକୁ ପାଳନ କରିବାରେ ସକ୍ଷମ ହେବି ମୁଁ କୌଣସି ଲୋଭ କାରଣରୁ ଆପଣଙ୍କ ପାଖକୁ ଆସିନାହିଁ ନା ମୋତେ ଧନ ଦରକାର ମୁଁ ତ କେବଳ ଏତିକି ଚାହୁଁଛି ଯେ ଆପଣଙ୍କ କୃପା ସଦୟ ରହିଥାଉ କୃପା କରି ମୋ ଦରିଦ୍ର ଜୀବନକୁ ଦୂର କରିବା ପାଇଁ କୌଣସି ଉପାୟ କୁହନ୍ତୁ ମୁଁ ଜୀବନ ସାରା ଆପଣଙ୍କ ଋଣୀ ରହିବି ମିତ୍ର ଦ୍ୱାରା ଏହି ପ୍ରକାରର ପ୍ରାର୍ଥନା କରିବା ପରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ହେ ସଖା ମୁଁ ସବୁ କିଛି ଜାଣିଛି ତୁମ ଦୁଃଖ ବିଷୟରେ ତୁମର ଦରିଦ୍ରତାର କାରଣ ବି ଜାଣିଛି ଏବଂ ମୁଁ ଏହା ବି ଜାଣିଛି ତୁମେ ମୋ ପାଖକୁ ଧନ ମାଗିବାକୁ ଆସିନାହ ଏବଂ ମୁଁ ଧନ ଦେଲେ ବି ତୁମେ ତାହାକୁ ସ୍ୱୀକାର କରିବ ନାହିଁ ଏଥିପାଇଁ ମୁଁ ତୁମର ସ୍ୱାଭିମାନଙ୍କୁ ମାନ ରଖିବା ପାଇଁ ତୁମକୁ ଧନ ତ ଦେବି ନାହିଁ ମୁଁ ତୁମକୁ ଗୋଟିଏ ଉପାୟ ନିଶ୍ଚୟ କହିବି ଯାହାଦ୍ୱାରା ତୁମେ ତୁମର ଗରିବ ଜୀବନକୁ ଦୂର କରିପାରିବ ତୁମର ଦରିଦ୍ରତା ନାଶହେବ ଏବଂ ତୁମକୁ ଧନ ସମ୍ପତ୍ତି ବି ପ୍ରାପ୍ତ ହେବ ହେ ମିତ୍ର ଅତ୍ୟନ୍ତ ମହତ୍ଵପୂର୍ଣ୍ଣ ଧନ ପ୍ରାପ୍ତିର ଉପାୟକୁ କହିବା ପୂର୍ବରୁ ମୁଁ ତୁମକୁ ଗୋଟିଏ ମହାନ କଥା ଶୁଣାଉଛି ଯାହାକୁ ଶୁଣିବା ମାତ୍ରେ ହିଁ ତୁମର ମନୋକାମନା ଅବଶ୍ୟ ପୂରଣ ହୋଇଯିବ ଯେଉଁ ଉପାୟ ମୁଁ ତୁମକୁ କହିବାକୁ ଯାଉଛି ସେହି ଉପାୟକୁ ଅବଲମ୍ବନ କରିକି ତୁମର ଦରିଦ୍ରତା ବି ଦୂର ହୋଇଯିବ ଏଥିପାଇଁ ଏହି କଥାକୁ ତୁମେ ଧ୍ୟାନ ସେ ଶୁଣ ଏହି କଥାରେ ମୁଁ ତୁମକୁ ସମ୍ପୂର୍ଣ୍ଣ ମନୋକାମନାକୁ ପୂରଣ କରିବା ପାଇଁ କାମଧେନୁ ମାତାଙ୍କ କୃପା ପ୍ରାପ୍ତି କରିବା ପାଇଁ ଉପାୟ କହିବି ତୁମକୁ ନିତ୍ୟ ଗୋଟିଏ ଜିନିଷ ଖୁଆଇବାକୁ ପଡ଼ିବ ଏମିତି କରିବା ଦ୍ଵାରା ତୁମର ଦରିଦ୍ରତା ସମାପ୍ତ ହୋଇଯିବ ହେ ସଖା ପ୍ରାଚୀନ କାଳର କଥା ଅଟେ ପୂର୍ବ ଦେଶରେ ଜଣେ ଅତ୍ୟନ୍ତ ଧନବାନ ସେଟ୍ ରହୁଥିଲେ ତାଙ୍କର ନାମ ଥିଲା ପୁଷ୍ପରାଗ ପାଖରେ ଧନର କମ୍ ନଥିଲା ସେହି ସେଟ୍ର ପତ୍ନୀଙ୍କ ନାମ ନୀଳାବତୀ ନୀଳାବତୀ ଅତ୍ୟନ୍ତ ସୁନ୍ଦର ଓ ପତିବର୍ତ୍ତା ନାରୀ ଥିଲେ ସେଟ୍ର ପାଞ୍ଚଟି ପୁତ୍ର ଥିଲେ ଏବଂ ସେହି ପାଞ୍ଚଟି ପୁତ୍ର ନିଜ ପିତାଙ୍କ ସହ ତାଙ୍କର କାରବାରରେ ସାହାଯ୍ୟ କରୁଥିଲେ ପୁଷ୍ପରାଗଙ୍କ ସ୍ୱଭାବ ବହୁତ ଲଭି ଓ ସ୍ୱାର୍ଥପର ଥିଲେ ସେ ଅନେକ ଲୋକଙ୍କ ଅସୁବିଧାର ଫାଇଦା ଉଠାଇ ବହୁ ପରିମାଣରେ ଧନ କମାଉଥିଲେ ସେହି ସେଟ୍ ତ ଧନ ବହୁ ଏକାଠି କରିପାରୁଥିଲେ କିନ୍ତୁ ସେ କେବେବି ପୁଣ୍ୟ କାମ କରିନଥିଲେ শাস্ত্ৰ কৈ থাকে যে মন ଯେତେ ପରିମାଣରେ ରୋଜଗାର କରୁଥାଉନା କାହିଁକି ସେଥିମଧ୍ୟରୁ ମାତ୍ର ଗୋଟିଏ ଭାଗ ଦାନ କରିବା ଉଚିତ ହୋଇଥାଏ କିନ୍ତୁ ସ୍ୱାର୍ଥ ଓ ଲଭି କାରଣରୁ ସେହି ସେଟ୍ ଜଣକ କେବେ ବି ଗୋଟିଏ ପଇସା ଦାନ କରିନଥିଲେ ତାଙ୍କ ଦ୍ୱାରକୁ ଆସିଥିବା କୌଣସି ବି ଭିକାରୀକୁ ସେ ଗୋଟିଏ ବି ଟଙ୍କା ଦାନ କରିନଥିଲେ ଯେଉଁ କାରଣରୁ ସେ ପୁଣ୍ୟ ପ୍ରାପ୍ତି କରିପାରିନଥିଲେ ପୁଣି ଗୋଟିଏ ଦିନ ସେହି ସେଟ୍ର ଘରେ ଚୋରମାନେ ପଶି ସେହି ସେଟ୍ର ସବୁ ଧନକୁ ବହି ନେଲେ একদম লক্ষ্মী ছড়া হয়ে যাওয়া সেই রে সেট ବହୁତ ନିରାଶ ହୋଇପଡ଼ିଲା ଏବଂ ସବୁବେଳେ ଚିନ୍ତାରେ ରହିଲେ ଚିନ୍ତା କରିବା କାରଣରୁ ସେହି ସେଠ୍ ଜଣଙ୍କ ଶରୀରରେ ନାନା ପ୍ରକାରର ରୋଗ ପ୍ରକଟ ହେଲା ଏବଂ ସେଠ ଜଣକ ରୋଗରେ ଘରେ ପଡ଼ି ରହିଲେ ଧନ ଅଭାବ କାରଣରୁ ସେହି ସେଠ୍ ଜଣଙ୍କ ପରିବାର ଗରିବ ଜୀବନ ବିତାଇବାକୁ ଲାଗିଲେ ତାଙ୍କ ପୁଅ ବି କ୍ଷେତରେ କାମ କରିବାକୁ ଲାଗିଲେ କିନ୍ତୁ ପରିଶ୍ରମ କରିକି ବି କିଛି ମାତ୍ରାରେ ଧନ କମାଇ ପାରୁଥିଲେ ଓ ନିଜ ପରିବାରର ଭୋକ ମେଣ୍ଟାଉଥିଲେ ବହୁତ ଦିନ ବିତିଗଲା ସେହି ସେଟ୍ର ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେବାକୁ ଲାଗିଲା ଏବଂ ତାଙ୍କୁ ମୃତ୍ୟୁର ଭୟ ଆସିବାକୁ ଲାଗିଲା ତାଙ୍କର ପତ୍ନୀ ସେଟ୍ର ବହୁତ ସେବା କରୁଥିଲେ କିନ୍ତୁ କୌଣସି ବି ଉପାୟ କରିକି ସେଟ୍ର ରୋଗ ଭଲ ହେଉନଥିଲା ପୁଣି ଗୋଟିଏ ଦିନ ସେହି ସେଟ୍ ଦ୍ୱାରରେ ଯମଦେବତା ସାଧୁ ରୂପରେ ଧାରଣ କରିକି ପ୍ରକଟ ହେଲେ ଏବଂ ସେହି ସେଟ୍ର ପତ୍ନୀକୁ କିଛି ଅନ୍ନଦାନ କରିବାକୁ କହିଲେ ସେଟ୍ର ପତ୍ନୀଙ୍କ ସ୍ୱଭାବ ବହୁତ ଦୟାଳୁ ଥିଲା ଏଥିପାଇଁ ସେଠର ପତ୍ନୀ ସାଧୁ ମହାତ୍ମାକୁ ଘର ଭିତରକୁ ଡାକିଲେ ଏବଂ ନିଜ ରୋଷେଇ ଘରେ ଯାହା ବି ରହିଥିଲା ତାହା ସବୁ ସେହି ସାଧୁକୁ ଭୋଜନରେ ଖୁଆଇ ଦେଲେ ଏହାଦ୍ୱାରା ସେହି ସାଧୁ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ କହିବାକୁ ଲାଗିଲେ ହେ ମାତା ଆପଣ ଆଜି ଏହି ଭୋକିଲା ସାଧୁର ଭୋକକୁ ଦୂର କରି ବହୁତ ବଡ଼ ପୁଣ୍ୟ କାମ କରିଛନ୍ତି ମୋ ମନରେ କିଛି ବରଦାନ ଦେବାକୁ ଇଚ୍ଛା ହେଉଛି ଏଥିପାଇଁ ଆଜି ଯାହା ବି ମାଗିବେ ତାହାକୁ ନିଶ୍ଚିତ ହିଁ ପୂର୍ଣ୍ଣ କରିବି ସାଧୁର ଏଇ କଥା ଶୁଣିକି ସେଠର ପତ୍ନୀ କହିଲେ ହେ ମହାତ୍ମା ଆପଣଙ୍କୁ କଟି କଟି ପ୍ରଣାମ ହେ ସାଧୁ କିଛି ଦିନ ପୂର୍ବରୁ ଆମେ ବହୁତ ଧନବାନ ଥିଲୁ କିନ୍ତୁ ଚୋର ଡକାୟତମାନେ ଆମର ସବୁକିଛି ନେଇଗଲେ ଯେଉଁ କାରଣରୁ ଆମକୁ ଦରିଦ୍ରତା ଜୀବନ କାଟିବାକୁ ପଡ଼ୁଛି ଏବଂ ମୋ ପତିର ସ୍ୱାସ୍ଥ୍ୟ ବି ଖରାପ ହୋଇଯାଇଛି ଏବଂ ମୃତ୍ୟୁ ଶଯ୍ୟାରେ ପଡ଼ି ରହିଛନ୍ତି କୃପା କରି ଆପଣ କିଛି ଏମିତି ଉପାୟ କୁହନ୍ତୁ ଯାହାଦ୍ୱାରା ଆମର ଦୁଃଖ ଦୂର ହୋଇଯାଉ ସେହି ସେଠ୍ର ପତ୍ନୀଙ୍କ କଥା ଶୁଣି ସାଧୁ hatma kohile he mata ତୁମର ଏହି ଦୁର୍ଦ୍ଦଶା ତୁମର ପତିର କୁକର୍ମ କାରଣରୁ ହୋଇଛି ସେ ନିଜ ଜୀବନରେ କେବେ ବି ଦାନ ଧର୍ମ କରିନାହାନ୍ତି କେବେ କୌଣସି ପୁଣ୍ୟ କାମ କରିନାହାନ୍ତି କିନ୍ତୁ ଅନ୍ୟମାନଙ୍କୁ ଦୁଃଖ ଦେଇକି ଏତେ ସାରା ଧନ ପ୍ରାପ୍ତି କରିଥିଲେ ଏଥିପାଇଁ ଦୁର୍ଭାଗ୍ୟ ତାଙ୍କ ପିଛା ଛାଡ଼ୁନାହିଁ କିନ୍ତୁ ଯଦି ତୁମେ ଏହି ଦୁର୍ଭାଗ୍ୟକୁ ପିଛା ଛଡ଼ାଇବାକୁ ଚାହୁଁଛନ୍ତି ତ ମୁଁ ତୁମକୁ ଗୋଟିଏ ଉପାୟ ଅବଶ୍ୟ କହିବି ତୁମେ ଏବେ ସବୁ ମନୋକାମନାକୁ ପୂରଣ କରିବା ପାଇଁ କାମଧେନୁ ମାତାଙ୍କ ସ୍ମରଣକୁ ଯାଆନ୍ତୁ ନିଶ୍ଚିତ ହିଁ ମାତା କାମଧେନୁ ତୁମର ଦୁଃଖକୁ ଦୂର କରିବେ ତୁମେ ଗୋଟିଏ ଗାଈକୁ ଆଣି ତୁମ ଘରେ ରଖି ସେହି ଗାଈର ସେବା କରନ୍ତୁ ନିତ୍ୟ ସେହି ଗାଈକୁ ଗୋଟିଏ ଜିନିଷ ନିଶ୍ଚୟ ଖୁଆନ୍ତୁ ଯାହା ମୁଁ ତୁମକୁ କହିବି ଏହା ଦ୍ୱାରା ତୁମର ଦରିଦ୍ରତା ଦୂର ହୋଇଯିବ ଏହି ପ୍ରକାରର ସେହି ସାଧୁ ସେଠ୍ର ପତ୍ନୀକୁ ଉପାୟ କହିଲେ ଏବଂ ସେହି ସ୍ଥାନରେ ସାଧୁ ମହାତ୍ମା अन्तर्धामगले को देखि सेहट्र पत्नी आश्चर्य से उपाय को करिबा को निश्चय कले सेत परिमाण धन त को किबिर सक्षम हेर्नु सहाँ पाखर गोशालाइ सही उपयु कि सेहट्र पत्नी प्रत्येक दिन सकाळे चुपचाप घर बाहि गोशालाको जुवा लाग साधुद्वारा कुरा पुणी खुवाइवा दिन अचानक यही समचार मिला सिपाही चोर ओकयत म धरिनै जो सेट से र धनको चरै नै प्रकार र गोमा आशीर्वाद रु सेट कुरा सब धन प्राप्त होला ପୁଣି ସେହି ସେଟ ବି ନିଜର ପତ୍ନୀଙ୍କ ସହ ସବୁଦିନ ଗୌଶାଳାକୁ ଯିବାକୁ ଲାଗିଲେ ଓ ଗାଈର ସେବା କରିବାକୁ ଲାଗିଲେ ସବୁଦିନ ଗାଈର ପିଠିରେ ଯେଉଁ କୁବଡ଼ ହୋଇଥାଏ ତାହାକୁ ସ୍ପର୍ଶ କରିବାକୁ ଲାଗିଲେ ଯାହାଦ୍ୱାରା ସେହି ସେଟ୍ର ସବୁ ରୋଗ ବି କିଛି ଦିନ ଭିତରେ ସବୁ ନଷ୍ଟ ହୋଇଗଲା ପୁଣି ସେ ସୁସ୍ଥ ହୋଇପଡ଼ିଲେ ଏହି ପ୍ରକାରର ଗାଈର ସେବା କରିବା ମାତ୍ରେ ହିଁ ସେହି ସେଟ୍କୁ ସବୁ ସମ୍ପତ୍ତି ମିଳିଗଲା ସେହିଦିନଠାରୁ ସେହି ସେଟ୍ ସବୁଦିନ ଦାନ ଧର୍ମ କରିବାକୁ ଲାଗିଲେ ଏବଂ ନିଜ ଘର ପାଖରେ ଗୋଟିଏ ଗୋଶାଳା ବି ବନାଇଲେ ସବୁଦିନ ଗାଈର ସେବା କରିବାକୁ ଲାଗିଲେ ଶ୍ରୀକୃଷ୍ଣ କହିଲେ ହେ ସଖା ଏବେ ମୁଁ ତୁମକୁ କହିବି ଗାଈର ସେବା କେମିତି କରିବା ଉଚିତ ଓ ଗାଈକୁ କେଉଁ ଜିନିଷ ଖୁଆଇବା ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ ହେ ମିତ୍ର ଶାସ୍ତ୍ରରେ ଗାଈକୁ ମାତା କୁହାଯାଇଛି ସମସ୍ତ ଦେବୀ ଦେବତା ବି ଗାଈ ମାତାର ବି ପୂଜା କରିଥାନ୍ତି ଗାଈର ପାଞ୍ଚଟି ଦ୍ରବ୍ୟ ଗୋବର ମୂତ୍ର ଦୁଧ ଦହି ଓ ଘିଅ ଏହା ଅତ୍ୟନ୍ତ ପବିତ୍ର ଓ ସୁଧର ସାଧନ ପିୟ ଅଟେ ଗୋବରରୁ ବେଲବୃକ୍ଷ ଉତ୍ପନ୍ନ ହୋଇଛି ସେଥିରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି ଏଥିପାଇଁ ଏହାକୁ ଶ୍ରୀ 그렇게 못했고 하자에 ପଦ୍ମଫୁଲର ମଞ୍ଜି ଉତ୍ପନ୍ନ ହୋଇଛି ଗୋମୂତ୍ରରୁ ଗୁଗୁଲ ଉତ୍ପତ୍ତି ହୋଇଛି ଯାହା ଦେଖିବା ପାଇଁ ପ୍ରିୟ ଓ ସୁଗନ୍ଧିତ ଅଟେ ଯାହା ସବୁ ଦେବଙ୍କର ଆହାର ଅଟେ ସଂସାରରେ ପ୍ରଥମରୁ ହିଁ ଗାଈ କ୍ଷୀରରେ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ ହୋଇଥାଏ ସବୁ ମାଙ୍ଗଳିକ ପଦାର୍ଥ ଦହିରୁ ଉତ୍ପନ୍ନ ହୋଇଛି ଘିଅରୁ ଅମୃତ ଉତ୍ପନ୍ନ ହୋଇଥାଏ ଯାହା ଦେବଙ୍କ ତୃପ୍ତିର ସାଧନ ଅଟେ ଗୋମାତା ଶରୀରରେ ତେତିଶ କୋଟି ଦେବାଦେବୀଙ୍କର ନିବାସ ହୋଇଥାଏ ଗାଈ ଏକ ଅତ୍ୟନ୍ତ ପବିତ୍ର ନିର୍ମଳ ଶାନ୍ତ ନିଷ୍ପାପ ଜୀବ ଅଟେ ରଘୁବେଦରେ ଏହାକୁ ସଂସାରରେ ପାଳନ ପୋଷଣ କରିବା ଲାଗି କାମଧେନୁ ମାତା କୁହାଯାଏ ଗାଈର ଦର୍ଶନ ମାତ୍ରେ ହିଁ ମଣିଷର ହଜାର ପାପ ନଷ୍ଟ ହୋଇଯାଇଥାଏ ଏଥିପାଇଁ ଏହି ନିଷ୍ପାପ ଗୋମାତା ଉପରେ ଅତ୍ୟାଚାର କରିବା ଉଚିତ ନୁହେଁ ଗାଈକୁ ମାରିବା ଉଚିତ ହୋଇନଥାଏ କେବେବି ଗାଈକୁ କଷ୍ଟ ଦେବା ଉଚିତ ନୁହେଁ ଗାଈକୁ ମାରିବା ଶାସ୍ତ୍ରରେ ସବୁଠାରୁ ବଡ଼ ପାପ ବୋଲି ମାନଯାଏ ଯେଉଁ ମଣିଷ ଗାଈକୁ ବିନା ସ୍ୱାର୍ଥ ଭାବରେ ସେବା କରିବ ତ ସେହି ବ୍ୟକ୍ତି ସୁଖ ସମୃଦ୍ଧି ପ୍ରାପ୍ତ କରିବ ଯେଉଁ ସ୍ତ୍ରୀ ରୋଷେଇ ଘରେ ବନାଯାଇଥିବା ପ୍ରଥମ ରୁଟିକୁ ଗୋମାତାକୁ ଖୁଆଇଥାଏ ତ ସେହି ସ୍ତ୍ରୀ ସଦାସର୍ବଦା ସୁହାଗିନୀ ଓ ସୌଭାଗ୍ୟଶାଳୀ ରହିବ ଯେଉଁ ବ୍ୟକ୍ତି ଗାଈଠାରୁ ପ୍ରାପ୍ତ ପଞ୍ଚଦ୍ରବ୍ୟକୁ ଘରେ ରଖିବ ସେହି ଘରକୁ ଦୁଃଖ ଦରିଦ୍ରତା କେବେବି ଆସିବ ନାହିଁ ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ କିଛି ନା କିଛି ଗୋମାତାର ସେବା କରିଥାଏ ତ ସେହି ବ୍ୟକ୍ତି ସବୁଠାରୁ ଅଧିକ ପୁଣ୍ୟବାନ ହୋଇଯାଇଥାଏ ଶାସ୍ତ୍ରରେ ଗୋମାତାକୁ ମାତା ଲକ୍ଷ୍ମୀଙ୍କ ରୂପ ମାନାଯାଏ ଏଥିପାଇଁ ଗାଈ ପୂଜା କରିବା ଦ୍ୱାରା ଦରିଦ୍ରତା ଦୂର ହୋଇଥାଏ ପ୍ରାଚୀନ କାଳରୁ ହିଁ ଗୋମାତାର ସେବା କରିବାର ପରମ୍ପରା ହୋଇ ଆସୁଛି କେତେ ଆଶ୍ରମ ମୁନି ନିଜ କୁଟୀରରେ ଗାଈର ପାଳନ କରୁଥିଲେ ତଥା ରାଜା ମହାରାଜାମାନେ ଗାଈର ଦାନ କରୁଥିଲେ ଗାଈ ଦାନକୁ ସବୁଠାରୁ ବଡ଼ ଦାନ କୁହାଯାଏ ଗାଈର ଦାନ କରିବା ଦ୍ୱାରା ସବୁ ଜନ୍ମର ପାପ ନଷ୍ଟ ହୋଇଯାଇଥାଏ ଏବଂ ମଣିଷକୁ ମୋକ୍ଷପ୍ରାପ୍ତି ହୋଇଥାଏ ଗୋମାତାର ଦର୍ଶନ କରିବା ବହୁତ ଶୁଭ ହୋଇଥାଏ ଶାସ୍ତ୍ର କହିଥାଏ ସବୁଦିନ ସକାଳେ ଗାଈର ଦର୍ଶନ କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତ ହୋଇଥାଏ ଓ ସକାଳେ ଗୋବର ଦର୍ଶନ ହେବା ଦ୍ୱାରା ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ ଯଦି ଆପଣ କୌଣସି ମହତ୍ଵପୂର୍ଣ୍ଣ କାର୍ଯ୍ୟରେ ଯାଉଛନ୍ତି ଏବଂ ଅଚାନକ ଗୋମାତା ଆପଣଙ୍କ ରାସ୍ତାରେ ଆସିଯାଏ ତ ସେହି କାର୍ଯ୍ୟ ନିଶ୍ଚିତ ହିଁ ମଙ୍ଗଳ ହୋଇଥାଏ ସୁଫଳ ହୋଇଥାଏ କୌଣସି ଯାତ୍ରାରେ ବାହାରୁଥିବା ସମୟରେ ଗୋମାତାର ଦର୍ଶନ ହୋଇଯାଏ ତ तो सही जात्रा सुख पूर्वक पूरण हुए सन्देह नै जि कुलि पितृदोष लागिथाए त अन्य उपयसह गोमाताको प्रत्येक दिन रुटि ଓ ଘାସ ଖୁଆଇବା ଦ୍ୱାରା ଲାଭ ହୋଇଥାଏ ଓ ପିତୃଦୋଷରୁ ମୁକ୍ତି ମିଳିଥାଏ ଏହି ପ୍ରକାରର ଯଦି କୁଣ୍ଡଳୀରେ ଶନିଙ୍କ ସାଢ଼େ ସାତ ବା ଅଢ଼େଇଆ ମହାଦଶା ଚାଲିଛି ତ ପ୍ରତ୍ୟେକ ଶନିବାର ଦିନ ଓ ଅମାବାସ୍ୟାକୁ କଳା ରଙ୍ଗର ଗାଈକୁ ଘାସ ବା ରୁଟି ଖୁଆନ୍ତୁ ଏବଂ ଗାଈର ପୂଜା କରନ୍ତୁ ଏହା ଦ୍ୱାରା ଶନିଦୋଷ ଦୂର ହୋଇଥାଏ ଗୋମୂତ୍ର ବହୁତ ହିଁ ଉପଯୋଗୀ ଓ ପବିତ୍ର ଓ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅତ୍ୟନ୍ତ ହିତକାରୀ ହୋଇଥାଏ ଆଧ୍ୟାତ୍ମିକ ଦୃଷ୍ଟିରୁ ଗୋମୂତ୍ରର ମହତ୍ତ୍ୱ ରହିବା ସହ ବୈଜ୍ଞାନିକ ଓ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଗୋମୂତ୍ରର ବହୁତ ହିଁ ଲାଭ ମିଳିଥାଏ ଗୋମୂତ୍ରରେ ବହୁତ ଖଣିଜ ପଦାର୍ଥ ଓ ସ୍ୱର୍ଣ୍ଣବୋଧକ ତତ୍ତ୍ୱ ମିଳିଥାଏ ଆମ ଶରୀରକୁ ଶୁଦ୍ଧ କରିଥାଏ ଓ ବହୁତ ରୋଗରୁ ମଧ୍ୟ ବଞ୍ଚାଇଥାଏ ଏହାସହ ଗୋମୂତ୍ରକୁ ସିଞ୍ଚନ କରିବା ଦ୍ୱାରା ବାତାବରଣରେ ଶୁଦ୍ଧତା ଓ ପବିତ୍ରତା ବ୍ୟାପିଥାଏ ଏଥିପାଇଁ ଆମ ଶାସ୍ତ୍ରରେ ଶରୀରକୁ ନିରୋଗ ରଖିବା ପାଇଁ ପ୍ରତ୍ୟେକ ଦିନ ଗୋମୂତ୍ରକୁ ସେବନ କରିବା ସହ ଘରେ ଛିଞ୍ଚନ କରିବା ପାଇଁ କୁହାଯାଇଛି କୁଣ୍ଡଳୀରେ ଶୁକ୍ର ଗ୍ରହର ସ୍ଥିତି ମଜବୁତ କରିବା ପାଇଁ ଜ୍ୟୋତିଷଶାସ୍ତ୍ର ଅନୁସାରେ ସକାଳ ଭଜନରେ ପ୍ରଥମ ରୁଟି ବାହାର କରିକି ଧଳା ଗାଈକୁ ଖୁଆଇବା ବହୁତ ଶୁଭ ମାନଯାଏ ଏହା ଦ୍ୱାରା ଶୁକ୍ର ଗ୍ରହ ମଜବୁତ ହୋଇଥାଏ ଯଦି କୁଣ୍ଡଳୀରେ ବୁଧ ଗ୍ରହ କମଜୋର ଅଛନ୍ତି ବା କୌଣସି କାରଣରୁ ଦୋଷ ଲାଗିଛି ତ ପ୍ରତ୍ୟେକ ବୁଧବାର ଦିନ ଗାଈକୁ ସବୁଜ ଚାରା ଖୁଆଇବା ଆରମ୍ଭ କରିଦିଅନ୍ତୁ ଏହାଦ୍ୱାରା ବୁଧ ଗ୍ରହ ସହ ଯୋଡ଼ି ସମସ୍ତ ଦୋଷ ଦୂର ହେବ ଯଦି କୁଣ୍ଡଳୀରେ ମଙ୍ଗଳ ଦୋଷ ଲାଗିଛି ଯେଉଁ କାରଣରୁ ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟା ଲାଗି ରହୁଛି ତ ଲାଲ ରଙ୍ଗର ଗାଈର ସେବା କରନ୍ତୁ ମଙ୍ଗଳବାର ଦିନ ଗାଈର ପୂଜା କରନ୍ତୁ ଏବଂ ଗାଈକୁ

ବୃହସ୍ପତି ଗ୍ରହକୁ ମାଙ୍ଗଳିକ କାର୍ଯ୍ୟରେ କାରକ ମାନାଯାଏ ଏମିତିରେ ଯଦି କୌଣସି ବ୍ୟକ୍ତିଙ୍କ ଜୀବନରେ ବିବାହ ମାଙ୍ଗଳିକ କାର୍ଯ୍ୟରେ ବାଧା ଆସୁଛି ତ ସେହି ବ୍ୟକ୍ତିର କୁଣ୍ଡଳୀରେ ବୃହସ୍ପତି ଗ୍ରହର ସ୍ଥିତିକୁ ମଜବୁତ କରିବା ପାଇଁ ରୁଟି ଉପରେ ଗୁଡ଼ ଓ ଚଣା ରଖିକି ଗାଈକୁ ଖୁଆଇ ଦିଅନ୍ତୁ ଏହା ଦ୍ୱାରା ଶୁଭ ପରିଣାମ ପ୍ରାପ୍ତ ହୋଇଥାଏ ଯଦି ଆପଣଙ୍କ ଘରେ ଅଶାନ୍ତି ହେଉଛି ସଦାସର୍ବଦା କଳି ଝଗଡ଼ା ହେଉଥାଏ ତ ଘରେ ସୁଖ ସମୃଦ୍ଧି ରଖିବା ପାଇଁ ପାଇଁ ଘର ଭିତରେ ଗୋବରରେ ବନାଯାଇଥିବା ଘଷିକୁ ଜଳାଇବା ଉଚିତ ହୋଇଥାଏ ଓ ସେହି ଘଷିର ଧୂଆଁ ସମ୍ପୂର୍ଣ୍ଣ ଘରେ ପ୍ରବେଶ କରାଇବା ଉଚିତ ଏହା ଦ୍ୱାରା ଘରର ନକାରାତ୍ମକ ଉର୍ଜା ନଷ୍ଟ ହୋଇଥାଏ ଓ ସକାରାତ୍ମକ ଉର୍ଜା ବୃଦ୍ଧି ହୋଇଥାଏ ଗାଈର ଦୁଧ ଦହି ଘିଅ ଗୋବର ଓ ଗୋମୂତ୍ରରେ ବନାଯାଇଥିବା ମିଶ୍ରଣକୁ ପଞ୍ଚଦ୍ରବ୍ୟ କୁହାଯାଇଥାଏ ପଞ୍ଚଦ୍ରବ୍ୟକୁ ପାପନାଶକ କୁହାଯାଏ ହିନ୍ଦୁମାନଙ୍କ ଏକ ଧାର୍ମିକ ବୃଦ୍ଧି ପ୍ରାୟଶ୍ଚିତ କରିବା ପାଇଁ ଏହାର ପ୍ରୟୋଗ କରାଯାଇଥାଏ पञ्च्रव्यको बनाइ सबु वस्तुको अत्यन्त उपयोगी हुने जहाँ स्वास्थ्यप लाभदायक हुँदै यस औषध गुणहरू भरपुर अटे घर द्वारक जति गोमाता सेही गोमाता बिना रुटी खुवाइबा पर्यन्त जुवा दिनु नै नचेत दुर्भाग्य र सामना परिथाए कारण जेउ व्यक्ति ଘରର ଦ୍ୱାରକୁ ଗାଈ କିଛି ପ୍ରାପ୍ତ ନ କରି ଚାଲି ଯାଇଥାଏ ତ ସେହି ବ୍ୟକ୍ତିର ଘରେ ମାତା ଲକ୍ଷ୍ମୀ ବି ଚାଲି ଯାଇଥାନ୍ତି ପ୍ରତ୍ୟେକ ସ୍ତ୍ରୀକୁ ପ୍ରତ୍ୟେକ ଦିନ ଗାଈ ପାଇଁ ଗୋଟିଏ ରୁଟି ବନାଇବା ଉଚିତ ଓ ପ୍ରେମରେ ଗୋମାତାକୁ ସେହି ରୁଟିକୁ ଗୋମାତାକୁ ଖୁଆଇ ଦେବା ଉଚିତ ଏହା ଦ୍ୱାରା ଗୋମାତା ର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଓ ମନର ଇଚ୍ଛା ବି ପୂରଣ ହୋଇଥାଏ କିଛି ଲୋକ ଗ ମାତାକୁ ବାସି ଭୋଜନ ଅଥବା ଖରାପ ଖାଦ୍ୟ ଅଇଁଠା ଖୁଆଇ ଦେଇଥାନ୍ତି ଏହାକୁ ଶାସ୍ତ୍ରରେ ପାପ ମାନାଯାଏ ଆପଣ କୌଣସି ଅନ୍ୟ ପଶକୁ ଖୁଆଇ ପାରିବେ କିନ୍ତୁ ଗାଈକୁ କେବେ ଅଇଁଠା ଖରାପ ଖାଦ୍ୟ ଖୁଆଇବା ଉଚିତ ନୁହେଁ ଭୋକ ଲାଗିବା କାରଣରୁ ଗୋମାତା ସେହି ଅନୁକୂତ ଗ୍ରହଣ କରି ନେଇଥାଏ କିନ୍ତୁ ଏହାର ପାପ ସେହି ବ୍ୟକ୍ତିକୁ ଲାଗିଥାଏ ଯେଉଁ ବ୍ୟକ୍ତି ଗୋମାତାକୁ ଏହିପରି ବାସି ଭଜନ ଖୁଆଇଥାଏ ଗାଈ ଏକ ଶାଖାହାରୀ ଓ ପବିତ୍ର ପଶୁ ଅଟେ ଏଥିପାଇଁ ଗାଈର ଭଜନରେ ମାଂସ ଅଣ୍ଡା ଆଦି ଜିନିଷ ଢାଳିବା ଉଚିତ ନୁହେଁ ଏମିତି କରିବା ଦ୍ୱାରା ମହାପାପ ଲାଗିଥାଏ ଯଦି କୁଣ୍ଡଳୀରେ ଚନ୍ଦ୍ରଦୋଷ ଲାଗିଛି ଯେଉଁ କାରଣରୁ ଲଗାତାର ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ତ ରୁଟି ଉପରେ ଧଳା ଲହୁଣୀ ଲୁଣ ଓ ଘିଅ ଲଗାଇକି ଗୋମାତାକୁ ଖୁଆଇ ଦିଅନ୍ତୁ ଯଦି ଶନିଦୋଷ ଲାଗିଛି ତ ଅଟାରେ କିଛି କଳା ରାଶି ମିଶାଇକି ସେହି ଅଟାରେ ରୁଟି ବନାଇକି ଗୋମାତାକୁ ଖୁଆଇ ଦିଅନ୍ତୁ ଏହାଦ୍ୱାରା ଶନିଦୋଷ ସମାପ୍ତ ହୋଇଥାଏ ମଙ୍ଗଳ ଦୋଷକୁ ଦୂର କରିବା ପାଇଁ ରୁଟି ଉପରେ ହଳଦୀ ଲଗାଇକି ଗାଈକୁ ଖୁଆଇ ଦେବା ଉଚିତ ଯଦି ଘରେ ଧନ ସମସ୍ୟା ରହିଛି ତ ଗୁରୁବାର ଦିନ ଗାଈକୁ କଦଳୀ ଖୁଆଇବା ଉଚିତ ହୋଇଥାଏ ଏହାଦ୍ୱାରା ଦରିଦ୍ରତା ଦୂର ହୋଇଥାଏ ଗୋମାତାର ପିଠିରେ ଯେଉଁ କୁବଡ଼ ହୋଇଥାଏ ସେହି କୁବଡ଼ରେ ସୂର୍ଯ୍ୟ କେତୁ ନାଡ଼ି ରହିଥାଏ ଯେବେ ଗୋମାତା ଘରର ଦ୍ୱାରକୁ ଆସିଥାଏ ତ ଏହି କୁବଡ଼କୁ ଗୋଟିଏ ଥର ନିଶ୍ଚୟ ସ୍ପର୍ଶ କରନ୍ତୁ ଏହା ଦ୍ୱାରା ସବୁ ରୋଗ ଅନ୍ତ ହେବ ଧନ ସମ୍ପତ୍ତି ପ୍ରାପ୍ତି ହେବ ଶାସ୍ତ୍ରରେ କୁହାଯାଇଛି ଯେଉଁ ମନୁଷ୍ୟ ଶ୍ରଦ୍ଧାରେ ଗୋମାତାର ସେବା କରିଥାଏ ସେହି ବ୍ୟକ୍ତିକୁ मृत्यु परे बैतडी नदीको गोमातार पोछक धरि पार गरिदिइ सही व्यक्तिर अकाल मृत्यु एवं हुनथाए व्यक्तिको सौभाग्य प्राप्त हुने जो व्यक्ति र भाग्य रेखा हजुर बा दुर्भाग्य माडिआसि साथ देउ नै भाग्य र ती व्यक्ति हातले गुड रखिक ଯଦି ଗୋମାତା ଜୀବରେ ଚଟାଇଥାଏ ତ ସେହି ବ୍ୟକ୍ତିର ଶୋଇରହିଥିବା ଭାଗ୍ୟରେଖା ଖୋଲି ଯାଇଥାଏ ଓ ସେହି ବ୍ୟକ୍ତିର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯାଇଥାଏ ତ ଫ୍ରେଣ୍ଡସ୍ ଏହି ପ୍ରକାରର ଭଗବାନ ଶ୍ରୀକୃଷ୍ଣ ଗାଈର ମହତ୍ଵ କହିଛନ୍ତି ଆପଣ ବି ଏହି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ଗୋମାତାକୁ ଏହି ଜିନିଷ ନିଶ୍ଚୟ ଖୁଆଇ ଦିଅନ୍ତୁ ଆପଣଙ୍କର ସବୁ ମନୋକାମନା ନିଶ୍ଚୟ ପୂରଣ ହେବ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ ଯଦି ପସନ୍ଦ ଆସିଥାଏ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ପରିଜନଙ୍କ ସହ ସେୟାର୍ ମଧ୍ୟ କରନ୍ତୁ ଆଉ ଏହିପରି ଆଗକୁ ଆଧ୍ୟାତ୍ମିକ ଜିନିଷ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ନିଅନ୍ତୁ ତେବେ ଫ୍ରେଣ୍ଡସ୍ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ